ବାହାଘର ତମ ପାଇଁ କଣ ମାନେ କର ଦିଟା ଝିଅକୁ ନେଇ ତମେ ଖେଳିଲ କାହିଁକି? ମୁଁ ଗୋଟେ ଭଲ ଖେଳାଳି। ଖେଳିଲି ଅସୁବିଧା ରହିଲା କୋଉଠି? ଏମିତି କଥା କହିବାକୁ ତମକୁ ଲାଜ ଲାଗୁନି? ଆରେ ଘରେ ତମ ସ୍ତ୍ରୀ ଥାଉ ଥାଉ ଆଉ ଜଣେ ସ୍ତ୍ରୀର ସ୍ୱୀକୃତି ଦେଲେ କଣ ହବ ତମ ପ୍ରଥମ ସ୍ତ୍ରୀର ଅବସ୍ଥା? ଆଉ କଣ ହବ ତମ ଦ୍ୱିତୀୟ ସ୍ତ୍ରୀର ଅବସ୍ଥା? ମୋ ଭାଗ୍ୟରେ ତ ଦିଟା ସ୍ତ୍ରୀ। ମୁଁ ଏତେ କଥା ଚିନ୍ତା କରିବି କଣ ପାଇଁ? ଏ ରାଜା ଦଶରଥଙ୍କର ତିନିଟା ସ୍ତ୍ରୀ ଥିଲେ। ଏ ମୋର ତ ଗୋଟାଏ କମି ଯାଇଛି। ମୁଁ ଭାବୁଛି ଆର ସପ୍ତାହକୁ ଆଉ ଗୋଟେ ଭାଇ ତାଙ୍କ ସାଙ୍ଗରେ ସମାନ ହେଇଛି। ହେ ଭଗବାନ, ତମେ ଏମିତି ମଣିଷ ତମକୁ ଚିହ୍ନିବାରେ ମୋର ଭୁଲ ହେଇଯାଇଥିଲା। ଆରେ ଘରେ ଚିହ୍ନି